ଫେଲ ମାରିଛି ବସୁଧା ଯୋଜନା, କାମରେ ଆସୁନି କୋଟି କୋଟି ଟଙ୍କାର ପାଣି ଟାଙ୍କି। 2019 ରୁ 2021 ହେଲା, ହେଲେ ଲୋକଙ୍କୁ ମିଳିଲାନି ପାଣି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ଙ୍କ ଓ ମାଡ଼ିବଧା ଗାଁରେ ରୁହନ୍ତି 300 ଲୋକ। ରାତି ପାଇଲେ ନୀତି ଏଠି ପାଣି ପାଇ ଚିନ୍ତା, ବହୁ ଦାବି ପରେ ଗୋଷ୍ଠୀ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା 1.59 କୋଟି ଟଙ୍କା ବ୍ୟୟରେ 2017 କାର୍ଯ୍ୟାଦେଶ ହୋଇଥିବା ବେଳେ 2019 କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ଲୋକଙ୍କୁ ଆଜି ଯାଏ ଜଳ ଟୋପାଏ ମିଳିଲା ନାହିଁ। ବାରମ୍ବାର ଅଭିଯୋଗ ପରେ ଗତ କିଛି ଦିନ ତଳେ ବିଡିଓ ଯନ୍ତ୍ରୀ ପହଞ୍ଚି ତଦାରଖ କରିଥିଲେ, ଏବେ ତତ୍ପର ଦେଖାଇ ପୁଣି କାମ ଆରମ୍ଭ କରିଛି ପ୍ରଶାସନ। 2019 କାମଟା ଷ୍ଟାର୍ଟ ହେଲା ଆଜ୍ଞା, 2021 ହେଇଗଲା ଆରୁ ଇନେ ଜଳସେଚନ ଆସିଥିଲେ, ବିଡିଓ ବି ଆସିଥିଲେ ଆରୁ ମାସେକର ଭିତରେ ତମର ପାଣି ସପ୍ଲାଇ ହେବା ବୋଲି କହିଥିଲେ ଆଜ୍ଞା। ପାଣି ଆଜି କେବେ ବି ପାଣି ସପ୍ଲାଇ ନାଇଁ ହେଇପାର୍ବା, ଆର୍ ଯେନ୍ଟା ପାଇପ୍ ଲାଇନ୍ ମାନେ ଦେଇଛନ୍ ଆଜ୍ଞା, ସିମେଣ୍ଟ ଖଣେ ଖଣେ ଉଠେଇ ଦେଇଛନ୍, ସବୁ କିଛି ବନ୍ଦ ବନ୍ଦ ହେମାରେ, ଯେଇ ବି ଆସ୍ବାର ନାଇଁ ଆଜ୍ଞା, ଏନେକେ ଦେଖି କାମ ହେଉଛି ନାଇଁ ହେଉଛି କିଛି ନାଇଁ ଆଜ୍ଞା। ହେବା ହେବା ଏଇ ମାସେ ଛଡ଼ା ହେବା ବୋଲିକିନା କହୁଛେ ତ ନାଇଁ ଆସ୍ବାର, ବି ବୋରିଂ ରୁଆନ ଅଛୁ ତ ସେ ବୋରିଂ ନାଇଁ ବି ଗୋଟେ ଗଞ୍ଜ ପାନ ମାରୁ ମାରକେ ଉଠି ଯାଉଛେ, କେତେ ହଇରାଣ ହେଉଛୁ ଆମେ, ଏନେ ତେନେ କାମ କବାର କରି ଯିବା ଲୋକ ପାନ ମିଳିବାର ନାଇଁ କିଛି ନାଇଁ, ସେନେ ଲେଟ୍ ହେଇଯାଉଛି, ଆମେ ପାଣି ନେଇ ପହଞ୍ଚି ପାରବା, ନଳକୁଆ ଅସୁବିଧା ହେଇଛି ଆଜ୍ଞା। ଆମେ ତେନେକେ ପଞ୍ଚାୟତରେ ବି ମିଟିଂ ଗଲେ ବି କହୁଛି ପଞ୍ଚାୟତରେ ଯେ ଆମର ନଳକୁଆ ଖରାପ ହେଇଛେ, ଆଉ 1.5 ଘଣ୍ଟା ତ ପାଣି ମାରିଲେ ବାହାରୁଛେ, ରାସ୍ତାରେ ଲୋକ ଆସା ଯା କରୁଛନ୍, ପାଣି ପିଇବାକେ ହଇରାଣ ହେଉଛନ୍, କି ଆମ ଗାଁ ବାଲେ ବି ପାଣି ପିଇବାକେ ହଇରାଣ, ଆମେ କେତେ ଥର କହିଲୁନା ପଞ୍ଚାୟତରେ ବି କହିସାରିଲୁ ନା, ବି ଖାଲି ବୋଲୁଛନ୍ ଯେ ନେଇ ତମେ ସେ ଭିତରେ ମୋଟର ଲଗେଇ ଦେଇଛ ଯେ ସେଥିଯୋଗୁଁ ଏନ୍ତା ହେଉଛି। କିଡ଼ିଙ୍କ ଓ ମାଡ଼ିପଥ ଗ୍ରାମବାସୀଙ୍କ ବିଶୁଦ୍ଧ ପାନୀୟ ଜଳ ପାଇବା ସ୍ୱପ୍ନ କେବେ ହେବ ପୂରଣ? ଗାଁରେ ଗଣ୍ଡା ଗଣ୍ଡା ଟ୍ୟାପ୍ ଖୋଲାଯାଇଛି, ହେଲେ କେଉଁଥିରୁ ବି ଭଲସେ ପାଣି ମାରୁନି। ବହୁ ସମୟ ଧରି ପାଣି ମାରିବା ପରେ ବାଲ୍ଟିଏ ପାଣି ଭର୍ତ୍ତି ହେଉଛି। ସେପଟେ ଏନେଇ ଆମେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ନେବାରୁ ଖୁବ୍ ଶୀଘ୍ର ପାଣି ଛାଡ଼ିବା କଥା ସେ କହିଥିଲେ। କିଡ଼ିଙ୍ଗରେ ଅଛେ ଯେନ ୱାଟର ଟାଙ୍କି ଅଛେ, ତ ସେନ ପାଣି ଲୋକ ପାଇନି ପାରବାର, 2 ବର୍ଷ ହେଇଗଲା କହୁଛନ୍ତି ଯେନ ଅଭିଯୋଗ। ଏବେ ତ ଆରମ୍ଭ ହେଇଛି, ଏବେ ତ ଲାଇନ୍ ଚାର୍ଜ ହେଲା, ଭୋଲ୍ଟେଜ୍ ଟିକେ କମ୍ ରହୁଛି, ତ ଏବେ ନୂଆ ଷ୍ଟେବିଲାଇଜର୍ ଅର୍ଡର ହେଇଛି, ଆସିଲା 7 ଦିନ ଲାଗିବ, ଆସିଲେ ଲାଗିଲେ ଯାଇ ଚାଲିବ, ଭୋଲ୍ଟେଜ୍ ପାଣି ଚାଲିପାରୁନି। ରାଜ୍ୟ ସରକାର ଯୋଜନା କରୁଛନ୍ତି, ଏ ପ୍ରଶାସନିକ ଅବହେଳାରୁ ଲୋକେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସାଧାରଣ ଲୋକଙ୍କ ପାଇଁ ହୋଇଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ କଣ୍ଠିକା ଦା ପାଇଁ ପାନୀୟ ଜଳ ଯୋଗାଇବାରେ ସରକାରୀ ବାବୁଙ୍କ ଏତେ ଖ୍ୟାମଖ୍ୟାଲି ମନୋଭାବ କାହିଁକି? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।